बजलाणी सकाळ 9टा आउ गाधी बाधी रेडी होगी बसची जाऊँगी ब्रेकफास्ट बनैबी। ब्रेकफास्ट आज आमर बन मु चकुली आउ नड़िया चटनी आउ पुओ शोची उठिनी जाऊँगी बनैबी देखेबी आपन सहित केमी ब्रेकफास्ट कौन बनाऊँ। आज सरप्राइज तमर आज मु मोर गोटे हेयर स्टाइल करने को भावी। अरे विरक्त लगे लास्ट टाइम जो चुटीटा काटी थी लास्ट टाइम मु जो हेयर कट करी से मो चुटीटा पूरा नष्ट करदेला कौन हेयर कट कला से भगवान ही जानती। तो मु आज भावी कही मत आज टे टाइम दब सब व्यस्त रोचे केबेठू कहले। तो आज देखा गोटे भुवनेश्वर गोटे बहुत भल देखी पार्लरटा देखा जाऊ से कौन करुँच चुटी बहुत पतला होगा मोर देखा आमर भात आज मु भात डाली कर सारी भजा आटा पाम्पलेट माछ मु खाइबिनी मैं दी जन मसला देकी भाजी। तो चलो देखिए कौन कौन रेसिपी होची। बादाम न नड़िया चटनी आलू भजा बन आलू भजा केन लगुच हाँ नड़िया चटनी भल होता खाई हौ खाओ जाए नहीं खाइबी गोटे आसी पार्सल जानना कौन आसी क्या तुमको मे भी फुल बना दिया जाए पारे। ध्रुव God bless you. God bless you. Chidin. Ji. बेलना काटी आसी हाँ ओ बुझियली देखे बढ़िया स्टैंडटा हम देखियो तो बढ़िया लगथिला। एटा मु आनी हमर घर सजाया बहुत बड़ जिनस मगई सब गोटे गोटे आसो ये जानना कौन कौन मगई सब गोटे गोटे सरप्राइज मिले। आज यहाँ फास्ट या उपरे मु गोटे गछ रखी आपर गोटे गछ रखी से मु ब्रेकफास्ट बनाऊँगी आमर चकुली आज है ब्रेकफास्ट आमर चकुली होती आलू भजा कहले खाइबे तो आलू भजा होती आ नड़िया चटनी। चलो देखा आग को लंच रे आज कौन खाइब हाँ गला रेडी वाह गछड़ा रही कर्नर रे एटा मो पुअर स्टूल रखी सब छड़े नहीं जाऊला तो यहाँ गोटे बड़ गछ भावी रखी बोली तब यहाँ था बढ़िया देखा कर्नरटा बहुत सुंदर हो गला आमर ए विश्वकर्मा पूजा टेंट रेडी होची ठाकुर घर तैयारी होची और ध्रुव दुष्टामी करची। मिकी सब बड़े एमती बहुत मेहनत करके आम पूजा अरेंजमेंटा बहुत सुंदर करे। मिकी नथिले मोर कौन हम ध्रुव कौन कर ध्रुव कौन कर बदमाशी देखिए एबे तो जना पड़ुनी पूरा आउटपुटा कौन सरला पर जना पड़ो डेकोरेशन केमी है आपण माने भी कमेंट करी कहिबे। एटा म बेती वाट करिछि देखिया लास्ट रे कौन देखा जाउछि अंडर प्रोसेस।
ଏବେ ଏମିତି ଦେଖାହେଲା। ଦେଖିବା କ'ଣ ଲାଗୁଛି ପୁରା କମ୍ପ୍ଲିଟ୍ ହେଲେ। ମୋର ସବୁ ମେହନତକୁ ନଷ୍ଟ କରିବାରେ ବ୍ୟସ୍ତ ଅଛି। ତାକୁ ଭାରି ମଜା ଲାଗୁଛି। ସେ ଭାବୁଛି ମୁଁ ତା ପାଇଁ ଏଇଟା ବୋଧେ ବନେଇଛି ଖେଳିବା ପାଇଁ। ଧ୍ରୁବ ଭାବୁଛି ଏଇଟା ତା ପାଇଁ ସଜା ହେଇଛି ତ ସିଏ ଉଠୁ ଉଠୁ ପଳେଇ ଆସିଛି ଆ ଭିତରେ ବସିବାକୁ। ପାଲିକିରେ ବସିଲା ଭଳିଆ ଦେଖାଯାଉଛି। ୱାଓ ଧ୍ରୁବର ନୂଆ ଘର ନା? ଧ୍ରୁବ ତ ନୂଆ ଘର ନା? ଗଦି ଖାଲି ପକେଇବା ବାକି ଅଛି। ବାଏ ଗୁଡ୍ ନାଇଟ୍। ହଉ ଶୋଇପଡ଼। ଓହ ଶୋଇପଡ଼ିଲା। ଆଉ ଚାଲ ଖାଇବ। ପିମ୍ପି ଅଛି ନା? ହଁ ଚାଲ ଖାଇବ। ଧନ ଚାଲ। ନାଇଁ ଚାଲ ଏ ବାବା ଖାଇଲେ ଚାଲ। ଯେଉଁ ଡେକୋରେସନଟା କରିଛି ମୋତେ ନିଜକୁ ହିଁ ଭଲ ଲାଗୁନି। ବେଶୀ ଟିକେ ଘେସରା ହେଇଯାଇଛି ତ ଆକୁ ମୁଁ ଚେଞ୍ଜ କରିବା ପାଇଁ ଭାବୁଛି। ଆଜି ପାଣିଟା ଚଲେଇ ଦେଇଛନ୍ତି ନା? ଆମେ ଏବେ ଘରୁ ବାହାରିକି ଯାଉଛୁ ସାଇଟ୍ ଗୋଟେ ଯିବୁ। ଆଉ ଗୋଟେ ଅଫିସ୍ ତାଙ୍କର ଯିବାର ଅଛି କାମ। ମୋର ଗାଡ଼ିରେ ବସିବୁ। ଆଉ ବାକି ମୁଁ ହେୟାର କଟ୍ କରିବା ପାଇଁ ଆସିଛି। ଯଦି ଟାଇମ୍ ମିଳିବ ହବ। କୁଆଡ଼େ ଆସିଛୁ? ଆମେ ବା ମୋର ଅଫିସ୍ କାମ ତାପରେ ସାଇଟ୍ ଯିବା। ସାଇଟ୍ ଯିବା ପାଇଁ ମୁଁ ଖାଲି ଆସିନି ହେଲା। ସାଇଟ୍ ପରେ ଯଦି ଟାଇମ୍ ମିଳିଲା ଆମେ ହେୟାର କଟ୍ କରିବା। ନହେଲେ ଆମେ ଘରୁ ଚାଲିଲୁ ଏଠୁ। କ'ଣ ମୁଁ କହୁଛୁ ଫୋନ୍ ଦେଖିବାନି? କାହିଁକି? ଗାଡ଼ି ଷ୍ଟାର୍ଟ କରିକି ଯାଇଛନ୍ତି। ଆଉ ଗୋଟେ ଅଫିସ୍ରେ କାମ ଅଛି ତ ଆମେ ଦୁଇ ଜଣ ଗାଡ଼ିରେ ବସିଛୁ। ଇଏ ସବୁବେଳେ ଗାଡ଼ି ଯେ ଷ୍ଟାର୍ଟ ଥିବ ତାର ଏଇ କାମ କରିବ। ଧ୍ରୁବ ବନ୍ଦ କରିଦେ। ମୁଁ ଫୋନ୍ ଦେଖିବି? କାହିଁକି? ମୁଁ ଫୋନ୍ ଦେଖୁଛି। ନିଜେ ଫୋନ୍ ଦେଖିବ। ଆଉ ଯିଏ ଦେଖିଲେ କହିବ ଫୋନ୍ ବନ୍ଦ। ଆଖି ଖରାପ ହବ। କ'ଣ ଫୋନ୍ ଦେଖିଲେ କ'ଣ ହବ? କ'ଣ ହବ ଆଖି? ଧ୍ରୁବ ଏଇ ଗାଡ଼ିଟା ପୁରା ଚଲେଇ ଦଉଛି। ଆଉ ମୁଁ ଚଲେଇବି ଦେ। କାନ୍ଦୁଛି ତା ମାମୁଁ ଫୋନ୍ ରଖିଦେଲା ବୋଲି। ରାସ୍ତାରେ ଆମେ ଗାଡ଼ି ରଖିକି ଧ୍ରୁବକୁ ବୁଝିବାକୁ ପଡୁଛି। ତୋ ମାମୁଁ ଆଇ ଲଭ୍ ୟୁ କହିଦେଲୁ। ତ ମାମୁଁ ଆଇ ଲଭ୍ ୟୁ କହିଦେ। ମାମୁଁ ଫୋନ୍ କାଟି ରାଗି ଯାଇଛି। ମାମୁଁ ଉପରେ ରାଗିଛୁ? ଚାଲ ବସ ଯିବା। ଆମେ ଯିବା ଶିଖିବା। ତମେ ବଡ଼ ଇଞ୍ଜିନିୟର ହବ ଟି? ବଡ଼ ଆର୍କିଟେକ୍ଟ ହବ ତମେ। ମାମୁଁ ସନ୍ଧ୍ୟାବେଳେ ଫୋନ୍ କରିବ। ତୁ କିଛି କଥା ହେଲନି ଖାଲି ମାମୁଁ ହେଲୁ। ଆମେ ରଖିଦେଲୁ ଫୋନ୍। ଆମେ ପହଞ୍ଚିଗଲୁ ଆମର ସାଇଟ୍। ଆମର ଗୋଟେ ଭିଲା ପ୍ରୋଜେକ୍ଟ ଚାଲିଛି ତ ମୁଁ ତ ପୁଅ ପାଇଁ ବେଶୀ ଆସିପାରୁନି। ଫାଉଣ୍ଡେସନ କାମ ଚାଲିଛି। PCC କାମ ତ ଆସିଛୁ। ଏଇଟା ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖେଇବୁ କେମିତି କ'ଣ କାମ, ଏଇଟା କେମିତି ଡେଭଲପ୍ ହେଉଛି ଆପଣ ଜାଣିପାରିବେ। এইটা আগুরি ইয়ে থিলা কুচিনা। ଖାଇବିନି।
ଏଇଟା କରିଛି ମୋର ଆମ ବିଶ୍ୱକର୍ମା ଡେକୋରେସନ୍ ଏମିତି କରିଛି ବିଶ୍ୱକର୍ମା ପାଇଁ ବସିବା ପାଇଁ। ତ ସ୍ୱାଧୀନ ନାହାନ୍ତି, ଆସିଲେ ଦେଖିବା କ'ଣ କହୁଛନ୍ତି ଦେଖିକି ଆପଣମାନେ ବି କହିବେ କେମିତି ଲାଗୁଛି। ଘରେ ସିମ୍ପଲ୍ ଡେକୋରେସନ୍, ଏଠି ବସିବେ ଠାକୁର। ଆମେ ଷ୍ଟିୱାର୍ଟ ସ୍କୁଲ ଫଳ ହାଟକୁ ଆସିଛୁ। ଷ୍ଟିୱାର୍ଟ ସ୍କୁଲ ପାଖରେ ବି ବହୁତ ଫଳ ଭଲ ବସନ୍ତି। ମିକି ଆଗରେ ଯାଉଛି, ଫଳ ଆଣିବାକୁ ଯାଇଛି ସେ। କାଲି ପୂଜା ପାଇଁ ଆମେ ଫଳ ନେବା। କ'ଣ ଦେ ବନ୍ଧୁ ଦେ ବନ୍ଧୁ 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 ଖାଇବୁ? ଏଇଟା 6ଟା ଦିଅ, ସିଏ କେତେ? କ'ଣ ଖାଇବ ସେ? ଖାଉଛି ସେ ଖାଉଛି। ବନ୍ଧୁ ବନ୍ଧୁ ଖାଇବୁ ବାପା? ଦେଖିଦେଲା ଆମେ କାଟିଦେଲୁ ଆଉ ଆମେ ଯାଉଛୁ ଏବେ ପୁଣି 1 ନମ୍ବର ହାଟ। ଆମକୁ ମିଳିଲାନି ମୂର୍ତ୍ତି, ମିଳିଲାନି ଆମ ଘର ପାଖାପାଖି। ଆମେ ସେଦିନ ଖାଲି ଠାକୁରଙ୍କ ଜିନିଷ ନେଇଯାଇଥିଲୁ, ସ୍କୁଟିରେ ଆସିଥିଲୁ ବୋଲି ମୂର୍ତ୍ତି ନେଇନଥିଲୁ। ତ ଏବେ ଯାଉଛୁ ମୂର୍ତ୍ତି ଆଣିବା ପାଇଁ ଆମର 1 ନମ୍ବର ହାଟ। ଆଉ ବାକି ଯାହା ଭୋଗ ଭୋଗ ସବୁ ଆଜି ଅଛି, ଫୁଲ ସବୁ ଏକା ସାଙ୍ଗରେ ନେଇକି ଯିବୁ ଆଉ। ଆପଣମାନେ କମେଣ୍ଟ କରି ପଚାରନ୍ତୁ ଦ୍ୱିପହର ଭିଡ଼ିଓ କାହିଁକି ମିକି ମ୍ୟାଡ଼ାମ କରିନା। ମୁଁ କରିଛି ଦ୍ୱିପହର ଭିଡ଼ିଓ। କରିଛ? ଏବେ ଟେରାସରେ ବଲ୍ ଖେଳୁଛି। ଏଇଟା ହେଉଛି ଆମର ବିଶ୍ୱକର୍ମା ପୂଜାର ଫାଇନାଲ୍ ଲୁକ୍। ତ ବିଶ୍ୱକର୍ମା ପୂଜା ମୂର୍ତ୍ତି ଆମେ ଯାଇକି ସନ୍ଧ୍ୟାବେଳେ ଆଣିଦେଇଛୁ। କାଲି ନନା ଆସିଲେ ମୁଁ ବୋଲିବେ, କହିବେ ଆପଣମାନେ କେମିତି ଲାଗୁଛି। ମୁଁ ତ 2 ଥର ପୁରା ଫେଲ୍ ହେଇକି ତାପରେ ଏଇଟା ଫାଇନାଲ୍ କରିଛି। ଦେଖାଯାଉ କେମିତି ଲାଗୁଛି ସମସ୍ତଙ୍କୁ। ତ ଏବେ ହେଇଗଲାଣି 11ଟା। ମୁଁ ଯାଉଛି ସଜଡ଼ା ସଜଡ଼ି କରି, କାଲି ଶୋଇକି ଜଲ୍ଦି ଉଠିଲେ ପୁଣି ନନା ଆମର 9ଟା ବେଳେ ଆସିବେ। ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବା। ଆଉ କାଲି ଆଉ ଗୋଟେ ନୂଆ ଭିଡ଼ିଓ ଇଏ କରିବା। ଧ୍ରୁବ ବି ଶୋଇବ କ'ଣ, ଏଠି ଖେଳ ଚଲେଇଛି। ମୁଁ ଯେ ଯାଏଁ ନ ଯିବି ସେ ଯିବନି। ତ ଆଜି ପାଇଁ ଏତିକି। ଗୁଡ୍ ନାଇଟ୍, ବାଏ ବାଏ। Good night. Bye bye. Good night.